ସୁଲୋଚନା ନାୟକ, ଆମ ଏଜେଣ୍ଟକୁ ଏଜେଣ୍ଟ ଘଣ୍ଟେ ଅଧଘଣ୍ଟେ ପରେ ଆମ ଏଜେଣ୍ଟ ଦେଖିଲେ ଫଲ୍ସ ପୋଲିଂ ହେଲା। ସେମାନେ ଦେଖି ଦେଖି ଆଉ ସହିପାରିଲେନି, ତେଣୁକରି ସେ ବାଧ୍ୟ ହେଲେ ଯେ କାହିଁକି ଫଲ୍ସ ପୋଲିଂ ହେଉଛି ବୋଲି। ସେମାନେ ଯେଉଁ ମଞ୍ଜୁଲତା ସରପଞ୍ଚ ପ୍ରାର୍ଥୀ ମଞ୍ଜୁଲତାଙ୍କ ସ୍ୱାମୀ କହିଲେ କହିଲେ ଇଏ ଇଏ ଏଜେଣ୍ଟକୁ ପିଟି ଚାଲ, ଆଉ ଆମ୍ବୁଲାନ୍ସ ଆସିବା ପର୍ଯ୍ୟନ୍ତ ପିଟି ଚାଲିବ। ଇଏ ମୋ ସେ ହେଉଛି ମୋ ପୁତ୍ର ଆମ ଏଜେଣ୍ଟ ପଞ୍ଚାୟତ ନାଁ କ'ଣ? ପାରି ନୂଆପଡ଼ା ବ୍ଲକ ରାଜକନିକା ସାର ଜିଲ୍ଲା କେନ୍ଦ୍ରାପଡ଼ା।